ଆଜି ଗୋଟେ ଟ୍ରେନ୍ ଆସିଲା ଆମର ହାୱଡ଼ା ଯଶବନ୍ତପୁର ଦୁରନ୍ତ ଏକ୍ସପ୍ରେସ୍ 02245। ସେଥିରେ ଯାତ୍ରା କରୁଥିଲେ ଶାଶୁ ବୋହୂ ଦୁଇ ଜଣ, ଲେଡ଼ିଜ୍ ଦୁଇ ଜଣ ଏକା ଥିଲେ। ଆୟେଶା ଖାତୁନ, ତାଙ୍କ ବୟସ 20 ବର୍ଷ, ସେ ପ୍ରେଗନେଣ୍ଟ ଥିଲେ ଓ ସେ ତାଙ୍କର ବୋଧହୁଏ ଛୁଆ ଜନ୍ମ ହେବାର ଲେବର ଯେଉଁ ପେନ୍ ଆସିବା ଇନଫର୍ମେସନ୍ ଆମେ କଣ୍ଟ୍ରୋଲ ଥ୍ରୋରୁ ପାଇଲୁ। ପାଇବା ପରେ ଆମର ମାଇ ସହେଲି, ଆମର ଗୋଟେ ସ୍ପେଶିଆଲ ଟିମ୍ ଅଛି ଆର୍ପିଏଫ୍ର, ମାଇ ସହେଲି କେବଳ ଲେଡ଼ି ପାସେଞ୍ଜର ମାନଙ୍କୁ ଆସିଷ୍ଟାନ୍ସ ରେଣ୍ଡର କରିବା ପାଇଁ, ତ ଇମିଡ଼ିଏଟଲି ମୁଁ ସେମାନଙ୍କୁ ଖବର କଲି। ଆମର ସବ୍ ଇନ୍ସପେକ୍ଟର ସଚଳା ପ୍ରଧାନ, ଲେଡ଼ି ସବ୍ ଇନ୍ସପେକ୍ଟର ସଚଳା ପ୍ରଧାନ, ତାଙ୍କ ସାଙ୍ଗରେ ଆମର ଲେଡ଼ି ହାବିଲଦାର ଆରତୀ ପଣ୍ଡା, ଲେଡ଼ିଜ୍ କନଷ୍ଟେବଲ ତୁଳସୀ ସାହୁ, ଏ ତିନି ହେଁ ସେଇ କୋଚ୍ ନମ୍ବର S4 କୋଚ୍ ନମ୍ବରରେ ଇମିଡ଼ିଏଟଲି ଆଟେଣ୍ଡ କଲେ ଆଉ ସେ ଲେଡ଼ିଟାକୁ ସିଟ୍ ପାଖରୁ ବାହା ସାଇଡ଼କୁ ନେଇକିରି ସେଗ୍ରିଗେଟ୍ କରିକି ତାକୁ କଭର କଲେ। କଭର କରିବା ଭିତରେ ସେ ବଡ଼ ଖୁସିର କଥା ହେଲେ, ସେ ଗୋଟେ ଛୁଆ ଜନ୍ମ କଲେ, ଗୋଟେ ମେଲ୍ ଚାଇଲ୍ଡ। ଆଉ ସେଇଟା ଟ୍ରେନ୍ ଆସିଲା 16:44, 16:55 ଜଷ୍ଟ ଆମର 8-10-12 ମିନିଟ୍ ଭିତରେ ଏମାନେ ତାକୁ ଆସିଷ୍ଟାନ୍ସ ରେଣ୍ଡର କରିବା ପରେ ଛୁଆଟି ଟ୍ରେନ୍ ଭିତରେ ହିଁ, ଟ୍ରେନ୍ର କୋଚ୍ ଭିତରେ ହିଁ ସେ ଜନ୍ମ କଲେ। ଆଉ 16:58 ଆମର ଇନଫର୍ମେସନ୍ ଦେଲା ପରେ ରେଲୱେ ଡକ୍ଟର ବି ଆସିଲେ। ରେଲୱେ ଡକ୍ଟର ଆସିଲା ପରେ ସେ ଚେକିଂ କଲେ, ଯେଉଁ ମଦର ଆଉ ସେ ଚାଇଲ୍ଡ ଦୁଇ ଜଣ ଯାକ ସେଫ୍ ଆଉ ସୁସ୍ଥ ଅଛନ୍ତି, କିନ୍ତୁ ତାଙ୍କର ଆଡ଼ଭାଇସ୍ରେ ଆମେ ଆମ୍ବୁଲାନ୍ସ ଡାକି ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ପଠାଇ ଦିଆଗଲା। ତ ଏଇଟା ଗୋଟେ ବହୁତ ଭଲ ଖବର ଯେ ମୁଁ ଆମର ମ୍ୟାରି ସହେଲି ଟିମ୍କୁ ବଧାଇ ଦେବି ଯେ ସେମାନେ ଗୋଟେ ବହୁତ ଭଲ କାମ କରିଛନ୍ତି ଆଉ ଜଣେ ଲେଡ଼ିକୁ ଛୁଆ ଜନ୍ମ କରିବାରେ ସାହାଯ୍ୟ କରିଛନ୍ତି, ସେ ବି ଟ୍ରେନ୍ ଭିତରେ। ଆଉ ମୁଁ ଏଗେନ୍ ଏମାନଙ୍କର ଗୁଡ଼ ୱାର୍କକୁ ଧନ୍ୟବାଦ ଜଣାଉଛି। ଆଜ୍ଞା, ସେ ମା ଆଉ ଛୁଆର ଦେହ କେମିତି ବର୍ତ୍ତମାନ ଅଛି? ସେମାନଙ୍କର ସ୍ୱାସ୍ଥ୍ୟ ବର୍ତ୍ତମାନ ଭଲ ଅଛି। ଡକ୍ଟର ଆମର ରେଲୱେ ଡକ୍ଟର ଆଟେଣ୍ଡ କରିଥିଲେ ଷ୍ଟେସନରେ, ଇମିଡ଼ିଏଟଲି ଆଟେଣ୍ଡ କରିଥିଲେ। ଆଟେଣ୍ଡ କରିସାରିଲା ପରେ ସେ ଚେକ୍ ବି କଲେ, ଦୁଇ ଜଣଙ୍କର ସ୍ୱାସ୍ଥ୍ୟ ଭଲ ଅଛି, କିନ୍ତୁ ଯେହେତୁ ନ୍ୟୁବର୍ନ ବେବି ଆଉ ଟ୍ରେନ୍ରେ ଜର୍ନି କରିପାରିବେନି, ସେମାନଙ୍କର ଜର୍ନି ବ୍ରେକ୍ କରି ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ପଠାଇ ଦିଆଯାଇଛି। କେଉଁଥିରେ ପଠାଇଲ ସାର୍? ଆମ୍ବୁଲାନ୍ସ 108 ଆମ୍ବୁଲାନ୍ସ ଡାକି ସେମାନଙ୍କୁ ପଠାଇ ଦିଆଯାଇଛି। ଆଚ୍ଛା, ଇଏ ଲେଡ଼ିଜ୍ ଆର୍ପିଏଫ୍ ଯେଉଁ ଅଛନ୍ତି ଆପଣଙ୍କର, ଏମାନଙ୍କର ସବୁ ଡେଲି ଭଳିଆ ଡିଟେଲ ହେଉଛନ୍ତି କାମ କରିବା ପାଇଁ? ହଁ, ଆମର ମେରି ସହେଲି ବା ମାଇ ସହେଲି ଗୋଟେ କନସେପ୍ଟ ଆମର ଅଛି ଯେ ଏମାନେ ପ୍ରତ୍ୟେକ ଟ୍ରେନ୍ ଆମର ଯେତେବେଳେ ଓରିଜିନେଟିଂ ହେବ, ଓରିଜିନେଟିଂ ଟ୍ରେନ୍ରେ ସିଙ୍ଗଲ ଲେଡ଼ି କିମ୍ବା ଲେଡ଼ିଜ୍ ପାସେଞ୍ଜର ଏମାନେ ଯେଉଁ ଯାତ୍ରା କରୁଛନ୍ତି ସେମାନଙ୍କୁ ଆଟେଣ୍ଡ କରିକି ସେମାନଙ୍କୁ ବୁଝେଇବେ ଯେ ଆପଣଙ୍କ ରାସ୍ତାରେ ଯଦି କିଛି ଅସୁବିଧା ହୁଏ ପ୍ରତ୍ୟେକ ଷ୍ଟେସନରେ ଆମ ଆର୍ପିଏଫ୍ର ଲେଡ଼ିଜ୍ ମାନେ ଯାଇକି ଆଟେଣ୍ଡ କରିବେ, ପଚାରିବେ, ଆପଣ କିଛି ଅସୁବିଧା ହେଲେ କହିବେ ଆଉ ସେମାନଙ୍କୁ ଆମର ହେଲ୍ପଲାଇନ୍ ବିଷୟରେ ବି ଅବଗତ କରାଇ ଦିଆଯାଏ କି 139 ଆପଣ ଡାଏଲ୍ କରି କିଛି ଅସୁବିଧା ହେଲେ କମ୍ପ୍ଲେନ୍ କରିବା ସାଙ୍ଗେ ସାଙ୍ଗେ ନେକ୍ସଟ ଷ୍ଟେସନରେ ଆପଣଙ୍କୁ ଆର୍ପିଏଫ୍ ଲେଡ଼ିଜ୍ ଆର୍ପିଏଫ୍ ଖାସ କରିକି ମେରି ସହେଲି ବା ମାଇ ସହେଲି ଏମାନେ ଯାଇ ଆଟେଣ୍ଡ କରିବେ ଆଉ ଆପଣଙ୍କର କମ୍ପ୍ଲେନ୍କୁ ଦୂର କରିବାକୁ ଚେଷ୍ଟା କରିବେ, ଦୂର କରିବେ। ଆଚ୍ଛା, ଇଏ ବର୍ତ୍ତମାନ ଆମର ଖୋର୍ଦ୍ଧା ଡିଭିଜନରେ ହେଉଛି କି ଅଲ୍ ଓଭର ଇଣ୍ଡିଆ ହେଉଛି? ଏଇଟା ଆମର ଅଲ୍ ଓଭର ଇଣ୍ଡିଆରେ ହେଉଛି, ପ୍ରତ୍ୟେକ ଷ୍ଟେସନରେ ଆମର ଓରିଜିନେଟିଂ ଠୁ ନେଇକିରି ଡେଷ୍ଟିନେସନ୍ ପର୍ଯ୍ୟନ୍ତ ଟ୍ରେନ୍ରେ ଆମେ ଲେଡ଼ି ପାସେଞ୍ଜର ମାନଙ୍କୁ ଆଟେଣ୍ଡ କରିକରି ସେମାନଙ୍କର ଜର୍ନିକୁ ବହୁତ ସୁରକ୍ଷିତ କରିବା ପାଇଁ ଚେଷ୍ଟା କରୁଛୁ ଏଇ ମେରି ସହେଲି ଟିମ୍ ମାଧ୍ୟମରେ। ଆଚ୍ଛା, ଇଏ ମେରି ସହେଲି ଟିମ୍ ଆଉ କୌଣସି ଭଲ କାମ କିଛି କରିଛନ୍ତି ୟା ପୂର୍ବରୁ? ହଁ, ୟା ପୂର୍ବରୁ ବହୁତ ଏମିତି ଯେଉଁମାନେ ଓଲ୍ଡ ଲେଡ଼ି ସେମାନଙ୍କୁ ଚଢ଼େଇ ଦେବାରେ କିମ୍ବା କାହାର କିଛି ଅସୁବିଧା ହେଉଛି, ସିକ୍ୟୁରିଟି ପର୍ପଜ୍ରେ କିଛି ଅସୁବିଧା ହେଲା କିମ୍ବା କୌଣସି ଇଭୁଟିଜିଂ ଅଗେରା ହେଲା, ଏଥିରେ ବହୁତ ଆସିଷ୍ଟାନ୍ସ କରିଆସିଛି। ଆଉ ଆଜିର ଘଟଣାଟା ମେରି ସହେଲି ତିଆରି କରିବା, ଆମ ଆର୍ପିଏଫ୍ ତରଫରୁ ମେରି ସହେଲି ତିଆରି କରିବା ଆଉ ସେମାନଙ୍କର ଡ୍ୟୁଟିକୁ ବିଲକୁଲ ପ୍ରତିପାଦିତ କରୁଛନ୍ତି ଏମାନେ କି ଭଲ ସାହାଯ୍ୟ କଲେ ଜଣେ ଲେଡ଼ିକି ଗୋଟେ ଛୁଆ ଜନ୍ମ କରିବାରେ ଏମାନେ ତାକୁ ସାହାଯ୍ୟ କରିପାରିଛନ୍ତି। ଆଚ୍ଛା, ୟା ପୂର୍ବରୁ ଏଭଳିଆ କିଛି ଘଟଣା ଭୁବନେଶ୍ୱର ଷ୍ଟେସନରେ? ୟା ପୂର୍ବରୁ ଏମିତି ଘଟଣା ତ ଘଟୁନି, ଅନ୍ୟାନ୍ୟ ପ୍ରକାର ସାହାଯ୍ୟ ସହଯୋଗ କରିଛନ୍ତି। ଧନ୍ୟବାଦ।
मेरी सवाली टीम को धन्यवाद ये आरपीएफ जो जो ओलफार काम चली द्वारा समस्त को समस्त पासेंजर लेडीज पासेंजर मैंने भल रे भल जात्रा करेंगे जात्रा श्रृंखलित भाव में सुरक्षित भाव में यात्रा करेंगे धन्यवाद।